କମଳା। କମଳାରେ potassium, magnesium, vitamin C, vitamin E, fibre ଆଉ ଫଲିକ୍ ଏସିଡ୍ ପ୍ରଚୁର ପରିମାଣରେ ରହିଥାଏ। ଏହି ଭିଡ଼ିଓରେ ଜାଣିବା କମଳା ଖାଇବା ଦ୍ୱାରା ଶରୀରକୁ ହେଉଥିବା ବେନିଫିଟ୍ ବା ଲାଭ ଆଉ ସାଇଡ୍ ଇଫେକ୍ଟ, ଅର୍ଥାତ୍ କମଳା ଖାଇବା ଦ୍ୱାରା ଶରୀରକୁ ହେଉଥିବା କ୍ଷତି ବିଷୟରେ। ପ୍ରଥମେ ଜାଣିବା କମଳା ଖାଇବା ଦ୍ୱାରା ହେଉଥିବା ବେନିଫିଟ୍ ବିଷୟରେ। କମଳାରେ ଥିବା ଫାଇବର ଆପଣଙ୍କର ପାଚନ ପ୍ରକ୍ରିୟାକୁ ଭଲ କରିଥାଏ, ଯାହା ଫଳରେ ପେଟଜନିତ ରୋଗ ହେବାର ଚାନ୍ସେସ୍ କମିଯାଏ। ଏହା ସହିତ ମଳକଣ୍ଟକ, ଏସିଡିଟି, ବାନ୍ତି ପରି ରୋଗ ଭଲ କରିଥାଏ କମଳା। କମଳାରେ ରହିଥିବା ପଟାସିୟମ୍, ମ୍ୟାଗ୍ନେସିୟମ୍ ଶରୀରର ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ, ଯାହା ଫଳରେ ହୃଦୟ ବା ହାର୍ଟ ଜନିତ ରୋଗ ହୋଇନଥାଏ। କମଳାରେ 25% ଭାଗ କ୍ୟାଲସିୟମ୍ ରହିଥାଏ, ଯାହାକି ଶରୀରର ହାଡ଼କୁ ଶକ୍ତ କରିବା ସହିତ ହାଡ଼ର ଗ୍ରୋଥ୍ ବା ବିକାଶ କରିବାରେ ସହାୟକ ହୋଇଥାଏ। କମଳା ଆଣ୍ଠୁଗଣ୍ଠି ରୋଗ ହୋଇଥିବା ବ୍ୟକ୍ତିଙ୍କ ମାନଙ୍କ ପାଇଁ ଲାଭଦାୟକ ହୋଇଥାଏ। କମଳା ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ରୋଗ ବା ଯନ୍ତ୍ରଣାରୁ ମୁକ୍ତି ମିଳିଥାଏ। କମଳାରେ ରହିଥିବା ଫଲିକ୍ ଏସିଡ୍ ଶରୀରରେ ହେଉଥିବା ଶୁଖିଲା କାଶ, ପେଟ ଗରମ ଜନିତ ରୋଗ ଯେପରି ମୁଣ୍ଡବିନ୍ଧା, ରାତିରେ ନିଦ ନ ହେବା, ଶରୀର କୁଣ୍ଡେଇ ହେବା ପରି ରୋଗକୁ ଭଲ କରିଥାଏ। ଏହା ସହିତ କମଳାରେ ଥିବା ଭିଟାମିନ୍ ସି ଶରୀର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇଥାଏ ଏବଂ ଭିଟାମିନ୍ ଇ ଆଖିର ଦିବ୍ୟ ଦୃଷ୍ଟି ବଢ଼ାଇବା ସହିତ ଅନ୍ଧାରକଣା ରୋଗକୁ ଭଲ କରିଥାଏ। କମଳାରେ ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ଅଧିକ ଥିବା କାରଣରୁ ବ୍ଲଡ୍ ସେଲ୍ ବଢ଼ିଥାଏ ଏବଂ ରକ୍ତ ସଞ୍ଚାଳନ ଠିକ୍ ରୂପେ ହୋଇଥାଏ, ଯାହା ଫଳରେ ସ୍କିନ୍ ବା ତ୍ୱଚା ଆପଣଙ୍କର କୋମଳ ଏବଂ ସତେଜ ରହିଥାଏ। ଏବେ ଜାଣିବା ଅଧିକ କମଳା ଖାଇବା ଦ୍ୱାରା ହେଉଥିବା ସାଇଡ୍ ଇଫେକ୍ଟ ବିଷୟରେ। ଅଧିକ କମଳା ଖାଇବା ଦ୍ୱାରା ଆପଣଙ୍କର ମୋଟାପଣ ବା ଶରୀରରେ ଫ୍ୟାଟ୍ ବଢ଼ିଥାଏ। କମଳାରେ ରହିଥିବା କାର୍ବୋହାଇଡ୍ରେଟ୍ ଶରୀରକୁ ଯିବା ମାତ୍ରେ ଶରୀରକୁ ଅଧିକ ଭୋକ ଲାଗିଥାଏ। ଆବଶ୍ୟକଠାରୁ ଅଧିକ ଭୋକ ଲାଗିବା କାରଣରୁ ଅଧିକ ଖାଦ୍ୟ ଶରୀରକୁ ଯାଇଥାଏ, ଯାହାକି ଶରୀରର ଫ୍ୟାଟ୍ ବଢ଼ାଇଥାଏ। କମଳାରେ ରହିଥିବା ସୁଗାର ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ହାନିକାରକ ହୋଇଥାଏ। କମଳାରେ ନ୍ୟାଚୁରାଲ ସୁଗାର ରହିଥାଏ ସତ, କିନ୍ତୁ ଅଧିକ ମାତ୍ରାରେ କମଳା ଖାଇବା ଦ୍ୱାରା ଶରୀରରେ ନ୍ୟାଚୁରାଲ ସୁଗାରର ମାତ୍ରା ବଢ଼ିଯାଇଥାଏ, ଯାହାକି ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ହାନିକାରକ ହୋଇଥାଏ। ଏହା ସହିତ କମଳାରେ ରହିଥିବା କାର୍ବୋହାଇଡ୍ରେଟ୍ ଶରୀରକୁ ମାନ୍ଦାଳିଆ ବା ଶରୀରକୁ ଅଳସୁଆ କରାଇ ଦିଏ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିଲେ କମଳା ଖାଇବା ଦ୍ୱାରା ହେଉଥିବା ସାଇଡ୍ ଇଫେକ୍ଟ ଏବଂ ବେନିଫିଟ୍ ବିଷୟରେ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।